ନମସ୍କାର, ସୁପ୍ରଭା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ପନିର ଉପରେ କେମିତି ତରକାରୀ ବନେଇଛି, ଚାଲନ୍ତୁ ଦେଖିବା। ମୁଁ ଅଧ କପ୍ ଗୋଟେ ନେଇଛି ମଟର ଛଡ଼େଇଛି, 200 ଗ୍ରାମ ପନିର, ପିଆଜ 2ଟା, ପିଉରି 2ଟା ଟମାଟର, ଶୁଖିଲା ଲଙ୍କା, ଅଦା, ରସୁଣ, ଡାଲଚିନି, ଲବଙ୍ଗ, ଅଳେଇଚ ସବୁକୁ ବାଟି ଦେଇଛି। ଏବେ କଡ଼େଇ ଗୋଟେ ନେଇଛି, ତାହିଁରେ 3 ଚାମଚ ଖଣ୍ଡେ ତେଲ ନେଇକି ଜିରା ପକାଇଦେଲି। ସେ ଟିକେ ଜିରା ଟିକେ ଫୁଟି ଆସିଲା ପରେ ମୁଁ ଯେଉଁ 2ଟା ପିଆଜ କାଟ କରିଛି, ତାକୁ ପକାଇବି। ଏବେ ଭାଜିବି ଭଲସେ ପିଆଜକୁ, ଭଲସେ ଭାଜିବି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ତାପରେ ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଯେଉଁ ବାଟିଥିଲି ମସଲା ପେଷ୍ଟ, ତାକୁ ଏଥିରେ ପକାଇ ଦେଉଛି। ଭଲସେ ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ, ତେଲ ଟିକେ ଉପରକୁ ଆସିଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। 5-10 ମିନିଟ୍ ଲାଗିବ। ତାହିଁରେ ଅଦା, ତାହିଁରେ ଟିକେ ଲୁଣ, ହଳଦୀ ଆଉ ଟମାଟୋ 2ଟା ଯେଉଁ କାଟିଥିଲି, ସେଇଟା ବି ପକାଇକିରି ମୁଁ ଆଉ 5-10 ମିନିଟ୍ ଥରେ ମଝିରେ ମଝିରେ 5 ମିନିଟ୍ ଭିତରେ ଘୋଡ଼େଇକି ରଖିବି। ଆଉ ସେପଟେ ମୁଁ ପନିରକୁ ଭାଜିବାକୁ ରଖିଦେଇଛି ତାୱାରେ ଅଳ୍ପ ଟିକେ ତେଲ ଦେଇକି। ଆପଣମାନେ ସେମିତି ବି ପକାଇ ପାରିବେ, କିନ୍ତୁ ପନିର ଟିକେ ଭାଜିଲେ ନ ଭାଙ୍ଗିବା ପାଇଁ ବୋଲି ଟିକେ ତେଲରେ ମୁଁ ଭାଜି ଦେଇଥିଲି। ଆଉ ମସଲାକୁ ସିଝିବା ପାଇଁ ଛାଡ଼ି ଦେଉଛି, ମସଲା ଗନ୍ଧ ଯିବା ପାଇଁ 5-10 ମିନିଟ୍। ଆଉ ପନିରକୁ ମୁଁ ଭାଜି ହେଇସାରିଲା ପରେ ମୁଁ ପାଣିରେ ପକାଇ ଦେଇଛି, ନର୍ମାଲ୍ ପାଣିରେ ପକାଇ ଦେଇଛି। ଆପଣମାନେ ପନିର ବି ଭାଜି ପାରିବେ, ନ ଭାଜି ପାରିବେ। ପନିରଟା ଭାଜିଲେ ଟିକେ ମସଲାରେ ଟିକେ କଷିଲା ଟାଇମ୍ରେ ନ ଭାଙ୍ଗିବା ପାଇଁ। ସେମିତି ବି ଯଦି ଦୋକାନ ପନିର ତ ଭଲସେ ଏତେ ଭାଙ୍ଗେନି, ଯଦି ଲୋକାଲ୍ ପନିର ଆଣିବେ ଭାଙ୍ଗି ଯାଉଥିବ, କିନ୍ତୁ ଦୋକାନ ପନିର ତ ଏତେ ଭାଙ୍ଗେନି। ଫିର୍ ବି ଏଥର ମୁଁ ଭାଜିକିରି କରିଛି, କେମିତି ଟେଷ୍ଟ ଲାଗୁଛି ସେଥିପାଇଁ ଜାଣିବା ପାଇଁ। ଏମିତି ମସଲା କଷି ହେଇଗଲାଣି। ଆଉ ସେଥିରେ ଟିକେ ଯଦି ଲାଗିବାର ଚାନ୍ସ ଅଛି, ଟିକେ ପାଣି ପକାଇ ମୁଁ ମଟର ଯେଉଁ ଛଡ଼େଇଥିଲି, କଞ୍ଚା ମଟର ପକାଇଛି। ଆପଣମାନେ ଚାହିଁବେ ଯଦି ଆଗକୁ ଆଗରୁ ଟିକେ ବଏଲ୍ କରିକିରି ପକାଇଦେଲେ ଶୀଘ୍ର ହେଇଯିବ। ଆଉ ଏଇଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ 5-10 ମିନିଟ୍, 10 ମିନିଟ୍ ଖଣ୍ଡେ ଲାଗୁଛି ମଟର ଟିକେ ସିଝିବା ପାଇଁ ମସଲାରେ। ତାକୁ ମସଲା କଷିଲା ସହିତ ପକାଇଦେଲେ ଟିକେ ଗନ୍ଧ ଯିବ ହେରି। ପନିରକୁ ପାଣିରେ ପକାଇଥିଲି, ସ୍ପଞ୍ଜ ଭଳିଆ ପୁରା ଅଛି, ସଫ୍ଟନେସ୍ ବି ଅଛି। ତାକୁ ଚିପୁଡ଼ିକି କାଢ଼ିକି ମସଲା କଷିଲା ଟାଇମ୍ ଟିକେ ମଟର ସିଝିଲା ପରେ ଏଇଟା ପକାଇକି ପୁଣି ଆଉ ଥରେ ମସଲାରେ ଭିଜିବା ପାଇଁ ଛାଡ଼ି ଦେଉଛି 5 ମିନିଟ୍ ପୁଣି ଥରେ। ଏହିପରି ଟିକେ ସମୟ ଦେଖିବେ, ତେଲଟା ଟିକେ ଉପରକୁ ଆସିଲା ପରେ ଗନ୍ଧ। ଏବେ ମୁଁ ନଡ଼ିଆ ରସ ଦେଉଛି। ଏଇଟାର ସିକ୍ରେଟ୍ ହେଉଛି ନଡ଼ିଆ ରସ ଦେଲେ ଟିକେ କ୍ରିମିନେସ୍ ଭଳିଆ ଲାଗିବ। ଆଉ ଗୋଟେରେ କାଜୁ ପେଷ୍ଟ ଦିଆହେଉଛି। ଏଇଟାରେ କାଜୁ ପେଷ୍ଟ ନ ଦେଇକି ମୁଁ ମିଲ୍କର, ମାନେ କୋକୋନଟ୍ ମିଲ୍କ ଦେଉଛି। ନିଜେ ଘରେ କାଟିଥିଲି, ଦେଖୁନ। ଆଉ ଯେଉଁ ଖଦ ଜାଗାକୁ ଆପଣମାନେ ଚଟଣି ଫଟନି କାହିଁକି କରିପାରିବେ। ଖାଲି ମୁଁ ଏଇଟା ରସ ପକାଇଛି, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରସ ପକାଇଛି, ତାକୁ ଟିକେ ପାଣି ଦେଇ ଦେଉଛି। ଆକୁ ପୁଣି ଥରେ 5 ମିନିଟ୍ ଖଣ୍ଡେ ପୁରା ଟିକେ ଉପରକୁ କଲର୍ ଆସିଲା ଭଳିଆ ଦେଖାଯିବ ଯେମିତି, ସେ ଉପରକୁ ତେଲ ଛାଡ଼ିବ, ମସଲା ଗନ୍ଧ ବି ଭଲସେ ଯିବ, ପନିରରେ ତରକାରୀର ଫ୍ଲେଭର୍ ବସିବ ଯେମିତି, ସେଇ ସେଥିପାଇଁ ମୁଁ ପୁଣି ଆହୁରି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି। 5 ମିନିଟ୍ ହେଇସାରିଲା ପରେ ପୁଣି ମୁଁ ଦେଖନ୍ତୁ, ତେଲ ପୁରା ଉପରକୁ ଆସିଲାଣି, ପୁରା ତେଲ ଉପରକୁ ଆସିଲାଣି, ମଟର ବି ସିଝି ଆସିଲାଣି। ପୁରା ଏମିତି ରଖିବେ, ବେଶୀ ପତଳା କରିବେନି। ଆପଣ ରୁଟି ସହିତ ଖାଇପାରିବେ କି ଭାତ ସହିତ ବି ଏଇଟା ଖାଇପାରିବେ, କିନ୍ତୁ ଏମିତି ରଖିବେ ଗ୍ରେଭିଟା। ଆଉ ବେଶୀ ପତଳା କଲେ ଟେଷ୍ଟ ଟିକେ ଭଲ ଲାଗିବନି। ଏମିତି କଲେ ଟେଷ୍ଟଟା ସତେ ହୋଟେଲ ଟାଇପ୍ର ଗ୍ରେଭିନେସ୍ ଆସୁଛି, ଟେଷ୍ଟ ବି ଆସୁଛି ମଟର ପନିର ଟାଇପ୍ର। ଆପଣ ଏଟାକୁ ମଟର ପନିର କହିବେ, କହିପାରିବେ। ଗ୍ରେଭି ସହିତ ଭୋଜିରେ ଖାଇଲା ଭଳିଆ ଲାଗିବ। ମଟର ପନିର ତରକାରୀ ଭୋଜିରେ ଦିଅନ୍ତି ଯେମିତି, ଆଉ ଏଇ ଟାଇପ୍ର ଆପଣମାନେ ବି କରନ୍ତୁ। ଆଉ ରୁଟି ସହିତ କି ଭାତ ସହିତ, ଯାହା ସହିତ ବି ଆପଣ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ଆଉ ସେୟାର ବି କରିବେ। ଲାଇକ୍ ବଟନ୍ରେ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।